ପାକିସ୍ତାନ ତିନି ଭାଗରେ ହେବ ବିଭାଜିତ। ବଲୁଚିସ୍ତାନକୁ ନେଇ ଭାରତର ଯୋଜନା ସମ୍ପୂର୍ଣ୍ଣ ପ୍ରସ୍ତୁତ କହିଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନର ସାମରିକ ଓ ପରମାଣୁ ବୋମା ମଧ୍ୟ ଶେଷ ହୋଇଯିବାର ଭବିଷ୍ୟତବାଣୀ କଲେ ଇମ୍ରାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବକ୍ତବ୍ୟ ଏବେ ସବୁଆଡ଼େ ଚର୍ଚ୍ଚାରେ ଅଛି। ସେ ଦାବି କରିଛନ୍ତି ଯେ ଯଦି ପାକିସ୍ତାନର ବର୍ତ୍ତମାନ ସରକାର ସଠିକ୍ ନିଷ୍ପତ୍ତି ନ ନିଅନ୍ତି ତେବେ ପାକିସ୍ତାନର ବିଭାଜନ ହେବା ନିଶ୍ଚିତ। ପାକିସ୍ତାନ ତିନୋଟି ଭାଗରେ ବିଭାଜିତ ହୋଇଯିବ। ବଲୁଚିସ୍ତାନ ପାଇଁ ଭାରତ ତାର ଯୋଜନାକୁ ପ୍ରସ୍ତୁତ ରଖିଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ବିଓଏଲ୍ ନ୍ୟୁଜ୍‌କୁ ଦେଇଥିବା ଏକ ସାକ୍ଷାତକାରରେ ତେହେରିକ୍ ଏ ଇନ୍ସାଫ୍ ପାର୍ଟିର ମୁଖ୍ୟ ତଥା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି ଯେ ପାକିସ୍ତାନ ଦେଶ ସମାପ୍ତ ହେବା ସ୍ଥିତିରେ ପହଞ୍ଚିସାରିଛି। ଯଦି ବର୍ତ୍ତମାନ ସରକାର ଠିକ୍ ନିଷ୍ପତ୍ତି ନ ନିଅନ୍ତି ତେବେ ପାକିସ୍ତାନ ଶେଷ ହୋଇଯିବ। ପାକିସ୍ତାନ ଡିଫଲ୍ଟ ହେବା ପରେ ବୈଶ୍ୱିକ ସମୁଦାୟ ପାକିସ୍ତାନ ଉପରେ ପରମାଣୁ ନିରସ୍ତ୍ରୀକରଣର କରିବା ପାଇଁ ଚାପ ପକାଇବେ। 1990 ଦଶକରେ ୟୁକ୍ରେନ୍ ସହ ଏପରି କରାଯାଇଥିଲା। ଏହି ସାକ୍ଷାତକାରରେ ପାକିସ୍ତାନରେ କ୍ଷମତାରେ ପ୍ରତ୍ୟାବର୍ତ୍ତନ ସମ୍ପର୍କିତ ଭବିଷ୍ୟତର ଯୋଜନା ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ଇମ୍ରାନ କହିଛନ୍ତି ଯେ ଏଠାରେ ମୂଳ ସମସ୍ୟା ପାକିସ୍ତାନ ସ୍ଥାପିତ ହେବାର ରହିଛି। ମୁଁ ଆପଣଙ୍କୁ ଲେଖିକି ଦେଉଛି ଯେ ଯଦି ସରକାର ଠିକ୍ ନିଷ୍ପତ୍ତି ନ ନିଅନ୍ତି ତେବେ ପାକିସ୍ତାନ ନଷ୍ଟ ହୋଇଯିବ। ଆମର ସେନା ସବୁଠାରୁ ପ୍ରଥମେ ନଷ୍ଟ ହେବ। ପାକିସ୍ତାନ ତିନି ଭାଗରେ ବିଭାଜିତ ହେବ। ସେ ଆହୁରି କହିଛନ୍ତି ଯେ ପାକିସ୍ତାନ ବର୍ତ୍ତମାନ ଆତ୍ମହତ୍ୟା ଆଡ଼କୁ ଅଗ୍ରସର ହେଉଛି। ଭାରତର ଥିଙ୍କ୍ ଟ୍ୟାଙ୍କମାନେ ବଲୁଚିସ୍ତାନକୁ ପାକିସ୍ତାନରୁ ଅଲଗା କରିଦେବାକୁ ବିଚାର କରୁଛନ୍ତି। ତାଙ୍କ ନିକଟରେ ଏହାର ପୂରା ପ୍ଲାନ୍ ପ୍ରସ୍ତୁତ ରହିଛି। ଏଥିପାଇଁ ମୁଁ ଚାପ ପକାଉଛି। ତେବେ ଇମ୍ରାନ ଖାନଙ୍କର ଏହି ବକ୍ତବ୍ୟ ପରେ ପାକିସ୍ତାନରେ ପ୍ରବଳ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପାକିସ୍ତାନ ପିପୁଲ୍ସ ପାର୍ଟିର ନେତା ଅସିଫ୍ ଅଲି ଜର୍ଦାରୀ ଇମ୍ରାନ ଖାନଙ୍କର ଏହି ବକ୍ତବ୍ୟରୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ସେ କହିଛନ୍ତି ଯେ ଇମ୍ରାନ ଖାନ କ୍ଷମତାରୁ ଯିବା ପରେ ନରେନ୍ଦ୍ର ମୋଦିଙ୍କ ଭାଷା କହୁଛନ୍ତି। କେହି ବି ପାକିସ୍ତାନୀ ପାକିସ୍ତାନକୁ ଭାଗ ଭାଗ କରିବାର କଥା କହିବ ନାହିଁ, ହେଲେ ଇମ୍ରାନ ଏହି କଥା କହୁଛନ୍ତି। ସେ କହିଛନ୍ତି ଯେ ଇମ୍ରାନ ଏସବୁ କଥା କହିବା ପରିବର୍ତ୍ତେ ନିଜ ଗୋଡ଼ରେ ଠିଆ ହୋଇ ରାଜନୀତି କରିବାକୁ ସେ ଆହ୍ୱାନ କରିଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।